ମୋର ଇଚ୍ଛା ଆସିଥିଲା ଛୋଟବେଳୁ। ମୁଁ ଛୋଟବେଳୁ ବହୁତ ଭଲ ପାଏ ଚିତ୍ର ଆଙ୍କିବା ପାଇଁ, ଆଉ ଏମିତି ବିଭିନ୍ନ ପ୍ରକାର ଚିତ୍ର ଆଙ୍କିବାକୁ ବହୁତ ଭଲ ଲାଗେ ମୋତେ। ଏବେ ରିସେଣ୍ଟଲି ତମେ ଅଶ୍ୱତଥ ପତ୍ର ଆଉ ବାଦାମରେ ଜଗନ୍ନାଥଙ୍କୁ ଆଙ୍କୁଛ, ଆଜ୍ଞା, ସେଇଟା ପାଇଁ କେମିତି ଇଚ୍ଛା ଆସିଲା କି ମୁଁ ହଉଛି ଜଗନ୍ନାଥଙ୍କୁ ଅଶ୍ୱତଥ ପତ୍ର ଆଉ ବାଦାମରେ ଆଙ୍କିବି, ସେଇ ଇଚ୍ଛାଟା କେମିତି ଆସିଲା? ମୁଁ ଆକ୍ଚୁଆଲି ଯେଉଁଠି ଯେଉଁ ଜିନିଷ ଫାର୍ଷ୍ଟ ଦେଖେ ତାକୁ ଟ୍ରାଏ କରିବାକୁ ବହୁତ ହି ଟ୍ରାଏ କରେ। ମତଲବ ଯାହା ବି ହେଇଯାଉ, ମୋତେ ହଉ କି ନ ହଉ, ଟ୍ରାଏ କିନ୍ତୁ କରେ ମୁଁ ସବୁକିଛି, ବାଦାମ ହେଲା କି ଅଶ୍ୱତଥ ପତ୍ର ହେଲା, ସବୁ ଇଏରେ ଟ୍ରାଏ କରିବାକୁ ଟ୍ରାଏ ମୁଁ କରେ। କେମିତି ଶିଖିଲ ଏଇଟା ବନେଇବାଟା, କେମିତି ଶିଖିଲ, କେଉଁଠୁ ଶିଖିଲ? ଏଇଟା ମୋତେ ଆକ୍ଚୁଆଲି କେହି ଶିଖେଇ ନାହାନ୍ତି, ମୁଁ ଏଇଟା ଦେଖିଥିଲି, ମୋର ବାସ୍ ଇଚ୍ଛା ଥିଲା ମୁଁ ଏଇଟା କରିବି ମାନେ କରିବି, ବାସ୍ ମୁଁ କରିଦେଲି। ଆଉ ଏଇଟାକୁ ମୁଁ 6 ଥର 7 ଥର ଭଳିଆ ଟ୍ରାଏ କରିଥିଲି, ଫିର୍ ବି ହେଲାନି। 8 ଥର 9 ଥର ବେଳକୁ ମୋର ବହୁତ ବଢ଼ିଆରେ ହେଲା। ଘରେ ମୋତେ ବାବା ମମି ବହୁତ ସପୋର୍ଟ କରନ୍ତି, ଆଉ ଏଇଟା ଯେଉଁ କରିଛି ମୁଁ, ଆ ପରେ ଆ ପଛରେ ବି ବାବା ମମିଙ୍କ ସମସ୍ତ ହାତ ଅଛି। ମମି କହୁଥିଲେ ବାର ବାର କି କର କର ହେଇଯିବ ବୋଲି, ବା ଟ୍ରାଏ କଲି, ମମି କହିଲେ ହଁ ହବ ହବ, ତ ମୁଁ କରିଲି। ଆଉ ପାଠପଢ଼ା କହିବାକୁ ଗଲେ ମୁଁ ବହୁତ କମ୍ ପଢ଼େ, ବାକି ଏସବୁ କ୍ରିଏଟିଭିଟି ମାଇଣ୍ଡ ମୋର ବହୁତ, ଯାହା କିଛି ବି ଦିନରେ ଦେଖେ ମୁଁ ତାହା ସବୁ ଜାଗା କରେ ଆଉ ଟ୍ରାଏ କରେ। ବାକି ଆଉ ପାଠ ପଢ଼ିବାକୁ ହେଲେ ଗ୍ରାଜୁଏସନ୍ ମୋର ଭଲରେ ଭଲରେ ପାସ୍ ହେଇଗଲି ମୁଁ, ଆଉ ବାକି ଅଭି ବ୍ୟାଙ୍କିଂ ପଢ଼ୁଛି, ବ୍ୟାଙ୍କିଂ ପାଇଁ ବି ଟ୍ରାଏ କରୁଛି ମୁଁ। ଆର୍ଟରେ ମୋତେ ଆଗକୁ ଯିବାର ଅଛି, ଆଉ ଅଭି ମୁଁ ମାନେ ଆର୍ଟ ସହିତ ମୁଁ ମେହେନ୍ଦି ବିଜନେସ୍ ବି କରେ, ମୁଁ ମେହେନ୍ଦି ବି ଲଗାଇବାକୁ ଯାଏ, ତ ସେଇ ବିଜନେସ୍ ମୁଁ ଅଭି ଲାଷ୍ଟ 3 ଇୟର୍ସ ହେଲାଣି ମୁଁ କରିକରି ଆସୁଛି। ସେଇଥିରେ ମୋର ପାର୍ଟ ଟାଇମ୍ ଜବ୍ ହୁଏ, ମୋର ପାର୍ଟ ମୋର ମାନେ ପଇସା ସେଇଠୁ ବହୁତ ଇନକମ୍ ହୁଏ ମୋର।